ହାଏ ଫ୍ରେଣ୍ଡସ୍, ମୁଁ କହୁଛି କେମିତି ମୁଁ ଭଉଣୀ ବି ଗାଇଲି, ମୁଁ ଏବେ ମୋ ଭଉଣୀ ବିଷୟରେ କହୁଛି। ତା ନାଁ ଲକି, ତା ବୟସ 23 ବର୍ଷ, ତା'ର ସାଇଜ୍ ହେଉଛି 34, 30, 32। ଦେଖିବାକୁ ସାମାନ୍ୟ ଶ୍ୟାମଳ, ସେ ବଧେ ପ୍ରକୃତିର ପିଲା। ସେ ମଠ 4 ବର୍ଷ ବଡ଼, ହେଲେ ଯିଏ ଦେଖିବ ତା'ର ଟେଙ୍ଗେଇବେ। ସେ ବେଳେ ନିଜ ବିହାରେ ଆଙ୍ଗୁଳି ପୁରାଏ, ମୁଁ ତାକୁ ଦେଖିଛି ହେଲେ କିଛି କହିପାରେନି। କେତେବେଳେ ତା'ର ଗାଁ ଚଢ଼ିମିଳି ସେଥିରେ ହଲେଇ ଦିଏ, ଯଦି ତାଙ୍କ ଘର କିଏ ନଥିଲେ। ସମସ୍ତେ ମାମୁଁ ଯାଇଥିଲେ, କାରଣ ତାଙ୍କ ମାମୁଁ ଘର ଅଜା ମରିଯାଇଥିଲେ, ସେଥିପାଇଁ ସମସ୍ତେ 3-4 ଦିନ ସେମାନେ ଘରକୁ ନ ଆସିବେ ନାହିଁ। ତେଣୁ ସେମାନେ ଗଲାବେଳେ କହିଥିଲେ କି ତୁ ଆମ ଘରେ ରାତିରେ ଶୋଇବୁ, ମୁଁ ବି ହଁ କହିଥିଲି। ତାଙ୍କ ଘରେ ସେ ଆଉ ତାଙ୍କ ବୁଢ଼ୀ ମାଆ ଥିଲେ, ସେଥିପାଇଁ ସେ ମୋତେ ତାଙ୍କ ଘରେ ଶୋଇବା ପାଇଁ ଡାକିଥିଲା। ରାତି 9ଟା ବେଳେ ମୁଁ ତାଙ୍କ ଘରକୁ ଗଲି ଆଉ ତା'ର ମୋର ଗୋଟେ ରୁମ୍ରେ ଶୋଇଲୁ। ଲାକୁକି ଦେଖିଲେ ମୋର ମାନେ 90 ରହିଛି। ମୁଁ ବେଳରେ ସେ ଶୋଇଥିବା ସମୟ ତା'ର ଦୁଧରେ ଲାଗେ ଗେଲ କରେ, ବେଳେ ତା'ପରେ ହଲାଏ। ଆଉ ଆଜି ରାତିରେ ମିଳି ସୁଯୋଗ ଛାଡ଼ିବି କେମିତି, ତା ପାଖରେ ଶୋଇଲି। ରାତି ପ୍ରାୟ 12:30 ବେଳେ ମୋ ନିଦ ଭାଙ୍ଗିଲା, ସେ ଲାକି ଦେଇ ଶୋଇ ପଡ଼ିଥିଲା। ତା ଦୁଧକୁ ଧୀରେ ଧୀରେ ଡ୍ରେସ୍ ଚିପିଲି, ସେ ଗୋଟେ ଚୁଡ଼ିଦାର ଆଉ ପ୍ୟାଣ୍ଟ ପିନ୍ଧିଥିଲା, ସେ ତଳେ ଖାଲି ଚୁଡ଼ି ପିନ୍ଧିଥିଲା। ସନ୍ଧ୍ୟା ଡ୍ରେସ୍ ବଦଳା ବେଳେ ବ୍ରା ପିନ୍ଧି ନଥିଲା। ମୁଁ ପ୍ୟାଣ୍ଟ ଖୋଲିଲି, ଜଙ୍ଗତକୁ ଟାଣିଦେଲି, ସେ ଗୋଟେ ଗୋଲାପୀ ରଙ୍ଗର ଚଳି ପିନ୍ଧିଥିଲା। ମୁଁ ଚୁଡ଼ିକୁ ଜଙ୍ଗତକୁ ଟାଣିଦେଲି, ତା ବିହାର ପୁରା ବାହାର କରିଦେଲି। ମୁଁ ଲକି ଦେଇ ବିହା ଦେଖିବା କଣ୍ଟୁ କରିପାରିଲାନି, ମୁଁ ସାଙ୍ଗେ ସାଙ୍ଗେ ମୋ ମାଣ୍ଡୁ ମୋ ପ୍ୟାଣ୍ଟ ଭିତରୁ ବାହାର କଲି ଆଉ ତା ବିହାର ଠିକ୍ ଘସିଲି। ତା'ପରେ ମୁଁ ତା ଆଖି ବନ୍ଦ କରି ତା ଦୁଧ ଚିପିଲି, ମୋ ମାଣ୍ଡୁ ହଲିଲି। ଠିକ୍ ସେହି ସମୟରେ ସେ ଲକି ଦେଇ ନିଦି ଉଠିଲା, ତା'ପରେ ମୋ ମାଣ୍ଡୁରୁ ଫିଚ୍ ଫିଚ୍ କରି ଲକି ଦେଇ ମୁହଁ ପଡ଼ିଲା। ସେତେବେଳେ ଲକି ଦେଇ ସବୁ ଦେଖୁଥାଏ, ମୁଁ ଆଖି ଖୋଲା ବେଳକୁ ଲକି ଦେଇକୁ ଦେଖି ମୋ ପ୍ୟାଣ୍ଟ ପୁରା ଫଟୁଥାଏ। ଭାବିଲେ ସେ ବୋଧେ ଆମ ଘର କହିଦେବ ବୋଲି, ହେଲେ ସେମିତି ହେଲେ କିଛି ହେଲା ନାହିଁ। ସେ ସବୁକିଛି ଜାଣିପାରିଲା, ହେଲେ କିଛି କହିଲା ନାହିଁ। ନଜାଣିଲେ ତା ପ୍ୟାଣ୍ଟକୁ ଟିକିଏ ଶୋଇ ପଡ଼ିଲା, ସେଥିପାଇଁ ମୋର ଟିକିଏ ସାହସ ବଢ଼ିଗଲା। ପାଖରେ ଥିବା ଅଲଣାରୁ ଗୋଟେ ବ୍ରା ଆଣିଲି, ଲକି ଦେଇ ମୁହଁ ସବୁ ବିଜୁ ପୋଛିଦେଲେ, ସେଥିରେ ସେ କିଛି ବିଜୁ ଲକି ଦେଇ ଫାଟି ପଡ଼ିଯାଇଥିଲା। ତା'ପରେ ମୁଁ ତା ଚୁଡ଼ା ଭିତରେ ହାତ ପୁରେଇ ଦୁଧକୁ ଦଳିଲି। ଏମିତି ପରେ ରାତି 10:30 ମୋର ପୁଣି ଥରେ ହଲା କିଛି ହେଲା, ନିଜକୁ କଣ୍ଟ୍ରୋଲ କରିପାରୁନଥିଲି। ସେହି ସମୟରେ ଲକି ଦେଇ ଗଲା, ସେମିତି ପଚାର କ'ଣ ହେଲା, ମୁଁ କିଛି ନାହିଁ କହିଲି। ଲକି ଦେଇ ଏମିତି ବ୍ୟସ୍ତ କର୍ମୀ ହେଉଛୁ, ମୁଁ କହିଲି ନା କିଛି ନାହିଁ ସେମିତି। ଲକି ଦେଇ କ'ଣ ହେଲା, କ'ଣ ହେଇଛି କହ, ମୁଁ କିଛି ଖରାପ ଭାବିବିନି। ଲକି ଦେଇ ଖରାପ କ'ଣ ଭାବିବ, ଖରାପ କ'ଣ କ'ଣ ଭାବି, ମୁଁ ସାଙ୍ଗେ ମୋ ଭାଣ୍ଡକୁ ପ୍ୟାଣ୍ଟରୁ ବାହାର କରିଦେଲି। ଲକି ଦେଇ କହିଲା ତୁ କ'ଣ କରୁଛୁ, ମୁଁ ଟିକେ ସାହାଯ୍ୟ କରେ, ମୋ ଭାଣ୍ଡ ହଲିକି ବିଜୟ ବାହାର କରିଦିଏ। ଲକି ଦେଇ ମୁଁ ପୁରା ଲାଲ ପଡ଼ିଲା, ମୁଁ ଜାଣିଛି ଆଜି ଯେମିତି ହେଲେ ବିଏ ମିଳିବ। ଲକି ଦେଇ କହୁଥାଏ ନାଇଁ ଏସବୁ ପାପା ମୁଁ କରିବିନି, ତୁ ତାକୁ ଭିତରେ ରଖ ଆଉ ଶୋଇପଡ଼। ମୁଁ କହିଲି ତା'ପରେ ହାତ ଯାଉଛି ମୁଁ ଟିକେ ହେଲ୍ପ କର, ସେ ଲକି ରାଜି ହେଲା ଆଉ କହିଲା ଏଇଟା ପ୍ରଥମ ଥର ଶେଷ ଥର। ମୁଁ କହିଲି ହଁ, ସେ ମୋ ଭାଣ୍ଡ ଧରିଲା ଆଉ କହିଲେ ଏତେ ମୋଟ ଲମ୍ବା ଭାଣ୍ଡ ତୋର, ସେଠି ହଲେଇଲା। ମୁଁ ତାକୁ କହିଲି ଆଉ ଟିକେ ଜୋର ଆଗପଛ କରିବାକୁ, ଏବେ 10 ମିନିଟ୍ ଆଗପଛ କଲା ପରେ କହିଲା ତୋର କ'ଣ ବିଜୁ ହେଉନି। ମୁଁ କହିଲି ଟିକେ ପାଟିରେ ପୁରା ଜଲ୍ଦି ହୋଇଯିବେ, ସେ କହିଲା ଛିଛି ପାଟିରେ ପୁରୀ ଚଷିବିନି। ମୁଁ ଠିଆ ହେଲି, ସେ ଖଟ ଉପରେ ବସିଥିଲା, ମୁଁ ଜବରଦସ୍ତ ଲକି ଦେଇ ପାଟି ପୁରାଇଲି। ପ୍ରଥମେ ମନା କଲା ପରେ ସେ ସପୋର୍ଟ କଲା, ମୁଁ ଜାଣିପାରିଲି ଯେ ତା'ର ବି ଗ୍ୟାଙ୍ଗ ଖାଇବା ପାଇଁ ଚାହୁଁଛି। ସେ ପୁରା ସ୍ପିଡ୍ ମୋ ଭାଣ୍ଡକୁ ଚୁଛିଲା, ଭାଣ୍ଡରୁ ବିଜୁ ବାହାରିଲା, ଲକି ଦେଇ ପାଟିରେ ସବୁ ବିଜୁ ପିଇଗଲା। ଏବେ ସେ ପୁରା ଘେବା ପାଇଁ ରେଡ଼ି ଥିଲା, ଏବେ ତା ବଡ଼ ଦୁଧକୁ ଦୌଥାଏ। ଏବେ ସେ ମୋ ପ୍ୟାଣ୍ଟ ସାର୍ଟ ଖୋଲିଦେଲା, ତା ସବୁ କପଡ଼ା ଖୋଲିଦେଲି, ସେ କେବଳ ଚଢ଼ି ପିନ୍ଧିଥିଲା। ଦେଖରେ ଲାଇଟ୍ ଅନ୍ କରିଦେଲି ଆଉ ଲକି ଦେଇ ଅମୃତଭଣ୍ଡା ଦୁଗୁଡ଼ା ଦୁଧକୁ ଦେଖି ମୁଁ ରହିପାରିଲିନି। ଲକି ଦେଇ ଚଢ଼ି ଖୋଲିଲି, ଗୋଟେ ଦୁଧକୁ ଦଳିଲି ଆଉ ଗୋଟେ ଦୁଧକୁ ପାଟିରେ ଚୁଷିଲି, କି ଶାନ୍ତି। ଏମିତି 10 ମିନିଟ୍ ଦୁଧକୁ ଦଳି ଦେଇଥର କିସ୍ କଲି, ଲକି ଦେଇ ମୋତେ ଫୁଲ୍ ସପୋର୍ଟ କଲା। ତା'ପରେ ତା ବିହାରୁ ବାଳକୁ ଆଣି ଆଙ୍ଗୁଳି ପଡ଼ିଲି, ସେ ପୁରା ଚିତ୍କାର କଲା ହଁ। ଲକି ବେଦେବିଆକୁ ଜୀବ ଗାଇଲି, ଦେଶରେ ସେ ପାଣି ଛାଡ଼ିଲା। ତା'ପରେ ସେ ମାଣ୍ଡୁକୁ ଆଉ ଥରେ ପାଟିରେ ପୁରା ଚୁଷିଲା, ଗୋଟେ ଆଉ ଠିଆ ହେଲା। ଲକି ଦେଇ କହିଲା ଆଉ କଣ୍ଟ୍ରୋଲ ହେଉନି, ପ୍ଲିଜ୍ ମୋ ବିହାର ତ ମାଣ୍ଡ ପୁରେଇ ଦେ। ମୁଁ ଲକି ଦେଇକୁ ଶୁଆଇ ଦେଇ ଗୋଡ଼କୁ ପୁଟେଇକି ଦେଲି ବିହାର ମୋ ମାଣ୍ଡକୁ ପହଞ୍ଚିଲି। ସେ ଠାକୁର ଦେଲା ଆଣିଲା, ମୋ ମାଣ୍ଡ ଲଗାଇଲା, ମୁଁ ଏବେ ଗୋଟେ ଷ୍ଟୋକ୍ ମାରି ମାଣ୍ଡ ଗୋଟେ ଯେମିତି ପଶିଲା, କାରଣ ଲକି ଦେଇ ଆଗରୁ କେବେ ଘିଆ ଖାଇଥିଲା। ତାକୁ ବହୁତ କଷ୍ଟ ହେଲା, ସେ ଖାଲି ଚିତ୍କାର ଛାଡ଼ୁଥାଏ ମରିଗଲୁ ମା ମରିଗଲି। ତା'ର ମୁଁ ଆଉ ଗୋଟେ ଷ୍ଟୋକ୍ ମାରିଲି, ମାଣ୍ଡ 3 ଇଞ୍ଚ ଭିତରେ ପଶିଗଲା।
ଲୋକେ ମୁଁ ମରିଗଲି, ଆଉ ଗୋଟେ ଷ୍ଟୋରୀ ମାରିଲି, ମୋର ସାତ ଜଣ ଭିତରେ ପୁରା ପଶିଗଲା, ଲୋକେ କାନ୍ଦିଲା, ମୁଁ ରହିଗଲି, ତାକୁ ଟିକିଏ ଭଲ ଲାଗିଲା। ତାପରେ ମୁଁ ଷ୍ଟୋକ୍ ପରେ ଷ୍ଟୋକ୍ ମାରି ଚାଲିଲି, ଖାଲି ଚିତ୍କା କରିଥାଏ, ଆଉ ମରିଗଲି ଲୋକେ ମଜା ଲାଗୁଥାଏ, ତାକୁ ଦୁଧ ଧରିଥାଏ, କିଛି କରିଥାଏ, ତା ପାଣି ବାହାରିଗଲା, ତା ଡଗି ପୋଷଣଟା ପେଲିଲି, ତା ଗାଣ୍ଡରେ ବି ବସିଲି, ବେଧେ ଯେଉଁ ନିଶ୍ୱାସ ନେଉଥାଏ ବେଧେଇ ଗାଣ୍ଡରେ ଭାଣ୍ଡ ଲଗେଇ ପେଲିଲି, ପଶିଲା ନାହିଁ, ତେଲ ମାରି ଗୋଟେ ଷ୍ଟୋକ୍ ମାରିଲି, ଭାଣ୍ଡ ଫୁଲ୍ ଗଳିଗଲା ଗାଣ୍ଡିରେ, ବେଧେ ଲକିତ ଛିଲି ଉଠିଲା, ମରିଗଲି ମରିଗଲି, ଗାଣ୍ଡି ଫାଟିଗଲା, ଲକିତ ଠିଆ ଠିଆ ଗଲି, ପଚିଶ ମିନିଟ୍ ପରେ ବିଭିନ୍ନ ପୋଜିସନରେ ଗଲି। ତାପରେ ଲକି ବେଧେ ପିଆରି ବିଜି ଛାଡ଼ିଲି, ତାପରେ ଧୁଆଧୋଇ ଶୋଇପଡ଼ିଲୁ, କେତେ ଦୁଧ ଧରିଲି, ସେ ମୋ ଭାଣ୍ଡ ଧରି ଶୋଇଲା। ରାତିରେ ଏମିତି ଆଉ ଥରେ ଗଲେ, ତା'ପରେ ଦିନ ଆମେ ଗିଆ ଗିଆ ଯେମିତି ଆମେ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି ଜଣକୁ ସବସ୍କ୍ରାଇବ୍ କରିବେ।